ନ୍ୟୁଜ୍ ରିଡର୍, ଟିଭି ଆଙ୍କର୍, ରେଡିଓରେ ଦେବେ ଭଏସ୍, ଖବର, ଇଭେଣ୍ଟ, ପ୍ରୋଗ୍ରାମ, ପ୍ୟାକେଜ୍ ସବୁରେ ମିଳିବ ସୁଯୋଗ। ନବ ପ୍ରତିଭାଙ୍କ ପାଇଁ ନ୍ୟୁଜ୍ ସେଭେନ୍ର ପୁଣି ଏକ ଅନନ୍ୟ ପ୍ରୟାସ। ସୁନ ସୁନାଓ ପ୍ରେଜେଣ୍ଟ ଆଙ୍କର କି ଖୋଜ ସିଜନ୍ ଟୁ। ଓଡ଼ିଆ ଗଣମାଧ୍ୟମର କ୍ୟାରିୟର ସୁଯୋଗରେ ସବୁଠୁ ବଡ଼ ରିଏଲିଟି ଶୋ ଏଥିରେ ସାମିଲ ହେବେ ତ? ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରରୁ ଡାଉନଲୋଡ କରନ୍ତୁ ସୁନୋ ସୁନାଓ ଆପ୍। ରେକର୍ଡିଂ କରନ୍ତୁ ଆପଣଙ୍କ ଭଏସ୍, ଅପଲୋଡ କରନ୍ତୁ, ତା ସହ ହ୍ୟାସ୍ଟ୍ୟାଗ୍ ଦେଇ ଲେଖନ୍ତୁ ଆପଣ ଭାଗ ନେବାକୁ ଚାହୁଁଥିବା କ୍ୟାଟେଗୋରିର ନାଁ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ଏବଂ ଭାଗ ନେବାର ପୁରା ପ୍ରୋସିଜିଓର ଲାଗି ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ prameya.com, prameya news7.com, prameya news.com। ସୁନୋ ସୁନାଓ Presenting sponsor। Download Suno Sunao, India's first short audio app। Suno aur Sunao, mast raho।